ମୁଁ 9:30 ରାତିରେ କାଲି 9 ରାତିରେ ଯାଇକି ଇଚ୍ଛାପୁର ମେଡିକାଲ ପହଞ୍ଚିବାକୁ ମୋ ମଲା ପୁଅକୁ ନେଇକି ସେଠି ପହଞ୍ଚେଇଛନ୍ତି। 9:30 ମୁଁ 9 ପହଞ୍ଚି, ତାଙ୍କର ମୋ କତି ଫୋନ ନାହିଁ ନା କିଛି ନାହିଁ। ପୁଅକୁ ମାରିଦେଲେ କ୍ୟାରିୟର ପାୱାର ହଷ୍ଟେଲର ଶିକ୍ଷକମାନେ, ଏପରି କିଛି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ଅଧୀନସ୍ଥ କଂସାର ପଞ୍ଚାୟତର ଫୋରଡ ଗାଁର ସୁବାସ ମୁଦୁଲି। ପୁଅ ସୁବ୍ରତ ମୁଦୁଲି କଜଳା ମହାଦେବ ମନ୍ଦିର ନିକଟରେ ଥିବା କ୍ୟାରିୟର ପାୱାର ହଷ୍ଟେଲରେ ରହି ପାଠ ପଢୁଥିଲା। ଗତ 10 ଦିନ ରାତିରେ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ କହି ପୁଅକୁ ନେଇଥିଲେ ଘରକୁ। ଏହାପରେ ପରଦିନ ସକାଳେ ପୁଅକୁ ହଷ୍ଟେଲ ସାର୍ଙ୍କ ନିକଟରେ ଛାଡ଼ିଦେଇ ଆସିଥିଲେ। ଅନ୍ୟପକ୍ଷରେ ସୁବାସଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ ଥିବାରୁ ନିଜେ ସୁବାସ ମୁଦୁଲି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ଦେଖାଇବା ପାଇଁ ଟିକେଟ୍ କରି ଧାଡ଼ିରେ ଛିଡ଼ା ହୋଇଥିଲେ। ହଠାତ୍ କିଛି ଲୋକ ସୁବ୍ରତଙ୍କୁ କାନ୍ଧରେ ନେଇ ଡାକ୍ତରଙ୍କ ପାଖକୁ ଯାଉଥିଲେ, ଆଉ ଏହି ସମୟରେ ନିଜ ପୁଅର ମୃତ୍ୟୁ ଖବର ଶୁଣି ଘଟଣାସ୍ଥଳରେ ହିଁ ଚେତାଶୂନ୍ୟ ହୋଇପଡ଼ିଲେ ବାପା ଓ ମା। କାଲି ରାତି 9 ମେଡିକାଲ ଯାଇଛି, ମୋ ଦେହ ଖରାପ ଦୋଷରୁ ମୁଁ ଯାଇ ମେଡିକାଲରେ ଟିକେଟ୍ କାଟିଛି, ମୋ ପାଖରେ ବି ଟିକେଟ୍ ଅଛି। ମୁଁ ମୋ ସାର୍ଙ୍କୁ ଦେଖେଇ ପାରିଲିନି, ପଣ୍ଡା ସାର୍ଙ୍କୁ, ମୁଁ ସେଇଠି ଛିଡ଼ା ହେଇଛି, ମୋ ଦେହ ଭଲ ନାହିଁ, ମୋ ପୁଅ କ'ଣ କରିଛି। ଆସି ସାର୍ ମୋ ପୁଅକୁ କାନ୍ଧରେ ବସେଇ ଆଣିକିରି ମୋତେ କହୁଛନ୍ତି, ଭାଉଜ ତମ ପୁଅ। ମୁଁ କହିଲି ମୋ ପୁଅର କ'ଣ ହେଇଛି, ସେଇଠି ତା ପାଉଡ଼ର ଥିଲା, ମୁଁ ତାକୁ ଘୋଷାରି ଆଣି ମୋ ପୁଅ ପାଖରେ ପକେଇଛି, ମୁଁ ମୋର ଇଆଡ଼େ ଗଡ଼ୁଛି ଇଏ ହେଇକିରି ଅନେଇଲା ବେଳକୁ ଆସି ସାର୍ କୁଆଡ଼େ ପଳେଇ ଗଲେ, କାର ଚଢ଼ି ମୁଁ ଡାକୁଛି ଆସିଛି, ମୋ ପୁଅର କ'ଣ ହେଇଛି। ପଣ୍ଡା ସାର୍ ଆସିଲେ, ମୋ ପୁଅକୁ ଦେଖିଲେ, କହିଲେ ଆକୁ ଘଣ୍ଟେ ପୂର୍ବରୁ ମାରିଦେଇଛନ୍ତି। ମୁଁ ମୋର ସେମିତି କାନ୍ଦୁଛି, ରାତି ପାଇଲା 4 ରାତିରେ କେନ୍ଦ୍ରାପଡ଼ା ମୋ ପୁଅ ଆସିଲା। ପୁଅର ମୃତ୍ୟୁ ଖବର ପ୍ରଚାରିତ ହୋଇଯିବା ପରେ ଫୋରଡ ଗାଁର ଲୋକମାନେ ସୁବାସ ସହିତ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସଦର ଥାନା ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ତା ବୋଉ ଦେହ 2-3 ଦିନ ଆଗରୁ ଖରାପ, ଘରର ଏତେ କାମ ଯେ ମୁଁ ତାକୁ ମେଡିକାଲ ଟିକେ ବି ଆଣିପାରିଲିନି। ମୁଁ 9:30 ରାତିରେ କାଲି 9 ରାତିରେ ଯାଇକି ଇଚ୍ଛାପୁର ମେଡିକାଲ ପହଞ୍ଚିବାକୁ ମୋ ମଲା ପୁଅକୁ ନେଇକି ସେଠି ପହଞ୍ଚେଇଛନ୍ତି। 9:30 ମୁଁ 9 ପହଞ୍ଚି, ତାଙ୍କର ମୋ କତି ଫୋନ ନାହିଁ ନା କିଛି ନାହିଁ। ମୋ ପୁଅ ଦେହ ଖରାପ, ମୋତେ ଆଟଲିଷ୍ଟ ଫୋନ କରିବନି, କିଛି ନାହିଁ। ମୁଁ ସେଠି ସାର୍କୁ 1.5 ଘଣ୍ଟା ପୂର୍ବରୁ ମଲାଣି, ତମେ ଏ କେଇନି ଖାଇଛ? ମୁଁ ସାର୍ ମୁଁ ଆଣିନି ଘରୁ, ଏ କୋଚିଂ ସେଣ୍ଟର ଥିଲା, ଏ ବାବୁ କିନି ଖାଇଛନ୍ତି। ଦେଖନ୍ତୁ ପୁଅର ମୃତ୍ୟୁ ତାକୁ ଯେ ମାରିଦେଇଛନ୍ତି, ମୋର କହିବା କଥା, ମୋର ଅନ୍ୟ କଥା କିଛି ନୁହଁ। ମୋ ପୁଅ ତ ଭଲ ଅଛି, ହୋଲି ଖେଳିନି ନା, ଚାତୁର୍ପର୍ଣ୍ଣ ନା, ଗୋଡ଼ ତ ଫ୍ରାକ୍ଚର ହେଇନି କି ଭାଙ୍ଗିନି କି କଣ୍ଡିଆ ଖବର ହେଇନି, କେମିତି ମଲା ଆପଣ କୁହନ୍ତୁ। ଅନ୍ୟ ପକ୍ଷରେ ହଷ୍ଟେଲରେ ଜଣେ ଛାତ୍ରର ମୃତ୍ୟୁ ଘଟଣା ଶୁଣି କିଛି ଅଭିଭାବକ କ୍ୟାରିୟର ପାୱାର ହଷ୍ଟେଲରୁ ନିଜ ପିଲାଙ୍କୁ ହଷ୍ଟେଲରୁ ନେଇ ଯାଉଥିବା ଦେଖିବାକୁ ମିଳିଛି। ତେବେ ସଦର ପୋଲିସ ମୃତକଙ୍କ ପରିବାରକୁ କି ପ୍ରକାର ସାହାଯ୍ୟ କରୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।